ଭାଇ କୋଉଠିକି ଯାଉଛ? ଭାଇ ଭାଇ ତମ କୋଠି ତମ ଘର ଚାଲେ ଆମ ଛେଳିଆ ନାଳ ଘର। ନା କଣ ଆମର ନା ପରା ବୈକୁଣ୍ଠ। ଗାଡି ଆଣିଛ ଗାଡି ଆଣିଛ ହଁ କାର ଘରକୁ ଯାଉଛ? ନାଣ୍ଡ ଘରକୁ ହଁ ସିଧା ବାଟରେ ଚାଲ। ଗାଡି ଆସ ଆଜ୍ଞା ହଁ ଅଛି ଆକୁ ପଳો ବାଟରେ ଆକୁ ପଳो। କୁଆଡେ ସିଧା ତ ପୁରା ହଁ ବାଁକୁ ଡାଙ୍କୁ ଯିବ ନାହିଁ। ଏଇଠି ମଣ୍ଟୁ ଆସିଛି ନା ହଁ ଏଇ ମଣ୍ଟୁ ଆସିଛି ଆସିଛି ଆକୁ ଯାଅ ପାଇବ। ଆଜ୍ଞା ଆଉ ତମ କଣ ଆମ ଆସୁଛି ରତନପୁରରେ? ହଁ ରତନପୁରରେ ଆମ ଅଛି ଯିବା ହଁ ହଁ ଖାଇବା ହଁ ଆଜ୍ଞା ଆଜ୍ଞା ମାଲ ପିଟିକି ଆଜ୍ଞା ଟିକେ ହଁ ମୁଁ ଭାଇ କୋଉଠିକି ଯାଉଛ? ବୁଧ ବସି ଭାଇ ଭାଇ ତମ କୋଠି ତମ ଘର ଚାଲେ ହଁ